ଆଜି ମୋ କାଳିଆ ଠାକୁର ସତରେ ମନ ମାରି ବସିଛି। କାହିଁକି କହିଲେ, ମା ସାନ୍ତାଣୀ ପରା ବାପ ଘରକୁ ଯାଇଛନ୍ତି। ଉପରେ ଉପରେ କାଳିଆ ନିଜକୁ ଭାରି ଟାଣୁଆ ଦେଖାଏ, ହେଲେ ମୁଁ ଠିକ୍ ଜାଣିଛି ଭିତରେ ଭିତରେ ସେ ତ ଲକ୍ଷ୍ମୀକୁ ଖୁବ୍ ଝୁରେ। ମା ହାତର ପହିଲି ଭୋଗ 2 ମୁଠା ସକାଳୁ ଖାଇ ଦେଇକି ସେମିତି କବାଟ କେଳି ଗୁମ୍ ମାରିକି ରହିଛି। ଆଉ କିଏ ଅଛି ଯେ ତା ଉପରେ ରାଗିବ, ରୁଷିବ ଆଉ ମାନ ଅଭିମାନ କରିବ? ମୋ ଜଗତ ଜିତାକୁ ଆଉ କିଏ ବା ପୋଷା ଖେଳରେ ହରେଇବ? ଦୁନିଆ ଯାକର ସଂସାର କଥାକୁ ବୁଝେ ସେ, ହେଲେ ତା ମନ କଥାକୁ କିଏ ବା ବୁଝେ? ଲକ୍ଷ୍ମୀ ନଥିଲେ ତ ତାକୁ ଶ୍ରୀମନ୍ଦିର ବି ଶ୍ରୀହୀନ ଭଳି ଲାଗେ। ବରଷକୁ ତ ଥରେ ଏଇ ପୁଷକଟା ଯାହା ମନକୁ ବୁଝେଇ ଦେବା କଥା, ତାପରେ ମା ଆସିଯିବେନି। ପୁଣି ବସିବ 56 ପଉଟି ଭୋଗ ବଡ଼ ଦେଉଳରେ। 52 ରାଣୀଙ୍କ ପସରା ଖୋଲିବ ଆନନ୍ଦ ବଜାରେ। ସେତିକି ଯାଇ ମୋ କାଳିଆ ସୁନା ନିଜକୁ